ଦେଖିଲୁ ଆକାଶଟା କେତେ ମେଘୁଆ ମେଘୁଆ ଦେଖାଯାଉନି? ହଁ ରେ ପୁଅ, ମେଘୁଆ ମେଘୁଆ ଦେଖାଯାଉଛି। ମୁଁ ଗୋଟେ ଜିନିଷ ଆଣିଛି, ଦେଖିବୁ? ଦେଖେଇଲୁ, କଣ ଆଣିଛୁ? ଇମା ପୋଟଳ। ଏଇଟା ଟିକେ ଭାଜି ଦିଅ, ମୁଁ ଖାଇକି ଯିବି। ଏବେ ଖାଇକି ଯିବୁ ସ୍କୁଲ? ହଁ। ହଉ, ଚା ଭାଜିଆ। ଏବେ ମୋ ବୋଉ ବସିଲା ପୋଟଳ ଚାଞ୍ଚିକି କାଟିବା ପାଇଁ। ସବୁ ପୋଟଳକୁ ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ତାପରେ ଏଠି ମୁଁ ନେଇଯାଇଛି ଚୁନ ଚୁନ କରି କାଟିକି ଗୋଟେ ବଡ଼ ପିଆଜ, ଆମର କଞ୍ଚା ଲଙ୍କା ଆଉ ରସୁଣ। ଏବେ ଆମେ କଞ୍ଚା ଲଙ୍କା ରସୁଣ ଆଉ ଗୋଟା ଧନିଆ ଦେଇକି ହେମଦସ୍ତାରେ ଭଲକି ଛେଚିଦେବା। ହେମଦସ୍ତାରେ ଆମେ ଦେଇଦେବା ଧନିଆ। ଆମର ଯେଉଁ ରସୁଣ କଞ୍ଚା ଲଙ୍କା ମୁଁ ଛଡ଼େଇକି ରଖିଥିଲି ତାକୁ ଦେଇଦେଲି। ଏବେ ଆମେ ଆକୁ ଭଲ ଭାବରେ କୁଟିଦେବା। ଏବେ ମୁଁ କରେଇ ବସେଇଦେଲି ଗରମ ହେବା ପାଇଁ। କରେଇ ଆମର ଗରମ ହେଇ ଆସିଲାଣି, ସେଥିରେ ଦେଇଦେଲି ତେଲ। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଟିକେ ଦେଇଦେଲି ମୁଁ ଜିରା ବି ଫୁଟି ଆସିଲାଣି। ଏବେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ କଞ୍ଚା ଲଙ୍କା ଆମର ଗୋଟା ଧନିଆ ତାକୁ ଦେଇଦେବା। ସେଠିକି ଆମେ ଭଲ ଭାବରେ ଭାଜିଦେବା। ଏ ଦେଖନ୍ତୁ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଇଠି ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜ ଜଲ୍ଦି ଟିକେ ସଫ୍ଟ ହେଇଯିବ, ସେଥିରେ ଦେଇଦେବା ଆମେ ଲୁଣ। ପିଆଜକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ପିଆଜ ଆମର ଏଠି ହାଲକା ଭାଜି ହେଇ ଆସିଲାଣି। ଏବେ ଏଠି ଆମେ ଦେଇଦେବା ପୋଟଳ କାଟିକି ରଖିଥିଲେ, ଦେଇଦେବା। ଦେଇଦେବା ଆମର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଇଟା ଭଲ ଭାବରେ ଗୋଳେଇଦେବା। ଦେଇଦେଲେ ଆମର ଲଙ୍କା ଗୁଣ୍ଡ। ଆମେ ଆକୁ ଭଲ ଭାବରେ ଗୋଳା ଗୋଳି କରିକି ଘୋଡ଼େଇ ଘୋଡ଼େଇ ଭାଜିବା। ଏବେ ଆମର ପୋଟଳ ଭଜା ହେଇଗଲା ରେଡ଼ି। ଆକୁ ବେଶୀ ଭାଜିଲେ ପୁରା ସଫ୍ଟ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ତାକୁ ଟିକେ ଏମିତି ରଖିବେ, ଏମିତି ଭଲ ଲାଗିବ ଖାଇବାକୁ। ଏବେ ମୁଁ ଯାଉଛି ମୋ ପୁଅକୁ ଖାଇବାକୁ ଦେବି। ଏବେ ମୁଁ ଆସିଗଲି ମୋ ପୁଅକୁ ଖାଇବାକୁ ଦେବାକୁ। ଭାତ, ଡାଲି, ଆମ୍ବ, ତାର ଆଳୁ ଚଟଣି, ଏଠି ତାର ଛତୁ ପାଗ ପାଣି, ଆଉ ଗୋଟେ ଆପଣ ଦେଖିଲେ ପୋଟଳ ଭଜା। ଏବେ ବସି ପଡ଼ିଛି ମୋ ବାବୁ ରେଡ଼ି ଖାଇବା ପାଇଁ। ଭଲ ହେଇଛି, ଖାଇଦେ, ଖାଇକି ସ୍କୁଲ ପଳା।